ଆସନ୍ତୁ ଆଜି ଜାଣିବା ଲଙ୍କା ରସୁଣ ଛେଚା ହୋଇ କିପରି ପ୍ରସ୍ତୁତ ହୁଏ ଦେଶୀ ଛତୁର ଫ୍ରାଏ। ଆପଣ ଥରେ ଏହାକୁ କରି ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ଦେଖିବେ କେତେ ସୁଆଦିଆ ଏଇ ଦେଶୀ ଛତୁର ଟେଷ୍ଟ। ଆପଣ ଦେଖିପାରୁଥିବେ ମୁଁ କିପରି ଦେଶୀ ଛତୁକୁ ଛୋଟ ଛୋଟ କରି କାଟୁଛି। ଆପଣ ଭଲ ଭାବରେ ଏହି ଦେଶୀ ଛତୁକୁ ଧୋଇ ନେବେ। ଧୋଇ ନେଲା ପରେ ଛତୁର ପଛ ଅଂଶକୁ କାଟି ବାହାର କରିଦେବେ, କାରଣ ସେଥିରେ ଆମର ଯେଉଁଥିରେ ଗଛ ହୁଏ ନଡ଼ା, ସେ ନଡ଼ା ଅଂଶଟା ଲାଗିଥାଏ। ସେଥିଲାଗି ତାକୁ କାଟି ପରିଷ୍କାର କରିଦେବେ। ତାପରେ ଏପରି ଛୋଟ ଛୋଟ କରି କାଟି ନେବେ। ଏହିପରି ଛତୁକୁ ଛୋଟ ଛୋଟ କରି କାଟିବା ପରେ ଗୋଟେ ଜାଗାରେ ପାଣି ନେଇ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ଛତୁକୁ ବୁଡ଼ାଇ ରଖିବେ, ଯାହାଦ୍ୱାରା ଛତୁରେ ଯଦି କିଛି ପୋକ ଲାଗିଥାଏ ତାହା ବାହାରକୁ ବାହାରି ଆସିବ। ହଳଦୀ ପାଣିରେ ଛତୁକୁ 10ରୁ 15 ମିନିଟ୍ ବୁଡ଼ାଇ ରଖିବା ପରେ ତାକୁ ଗୋଟେ ପାତ୍ରକୁ ଛାଣିଦେବେ, ଯେପରି ପାଣି ଛତୁରେ ବେଶୀ ଲାଗିନଥିବ, କାରଣ ଭାଜିଲା ବେଳେ ଛତୁରୁ ବହୁତ ପାଣି ବାହାରିଥାଏ, ତ ଭାଜିବା ଲେଟ୍ ହୋଇଥାଏ। ସେଇଥିଲାଗି ଛତୁକୁ ଭଲସେ ଚିପୁଡ଼ି ବାହାର କରିଦେଲେ ପାଣି ଗୁଡ଼ା ନଥାଏ, ତ ଛତୁକୁ ଭାଜିଲେ ଠିକ୍ସେ ଭାଜି ହୋଇଥାଏ ଆଉ ଶୀଘ୍ର ବି ହୋଇଯାଇଥାଏ। ଏବେ ଚାଲନ୍ତୁ ମୁଁ ରଖିଥିବା ଆଳୁକୁ ଛୋଟ ଛୋଟ କରି କାଟି ନେବା। ଏବେ ଆପଣମାନେ ଦେଖିପାରୁଥିବେ ମୁଁ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ରସୁଣ ଆଉ ଶୁଖିଲା ଲଙ୍କା ବି ନେଇଛି। ଏବେ ଶୁଖିଲା ଲଙ୍କା ଆଉ ରସୁଣକୁ ଆମେ ଭଲ ଭାବରେ ଗୁଣ୍ଡ କରି ଛେଚିଦେବା। ଆପଣମାନେ ଦେଖିପାରୁଥିବେ କିପରି ଲଙ୍କା ରସୁଣ ପୁରା ଗୁଣ୍ଡ କରି ମୁଁ ଛେଚି ଦେଇଛି, ଆଉ ଏହାକୁ ଚାମଚ ସାହାଯ୍ୟରେ ବାହାର କରିଦେଇଛି। ଏବେ ଚାଲନ୍ତୁ ଛତୁକୁ ହଳଦୀ ପାଣିରୁ ଚିପୁଡ଼ି ଛାଣି ନେବା। ଦେଖିପାରୁଥିବେ କିପରି ମୁଁ ଛାଣୁଛି। ଏବେ ଚାଲନ୍ତୁ ଛତୁ ଆଉ ଆଳୁକୁ ଅଲଗା ଅଲଗା କରି ଫ୍ରାଏ କରିନେବା। କଡ଼ାଇରେ ଏବେ ମୁଁ କିଛି ତେଲ ପକାଇଛି, ଆଉ ଏଇଟା ମୁଁ ସୋରିଷ ତେଲ ନେଇଛି, କାରଣ ସୋରିଷ ତେଲରେ ଦେଶୀ ଛତୁର ଟେଷ୍ଟ ଟିକେ ଅଲଗା ଥାଏ। ଏବେ ହଳଦୀ ଆଉ ଲୁଣ ଦେଇ ଆଳୁକୁ ଆମେ ଭାଜି ନେବା। ଏହିପରି ଆଳୁ ଭାଜିବା ପରେ ଦେଖନ୍ତୁ ଟିକେ ରେଡ଼ିଷ୍ଟ ହେଇ ଆସିଲାଣି। ଏହିପରି ଭଲସେ ଫ୍ରାଏ କରିନେବା। ତାପରେ ଛତୁକୁ ମଧ୍ୟ ସେହିପରି ହଳଦୀ ଆଉ ଲୁଣ ଦେଇ ଭଲସେ ଫ୍ରାଏ କରିନେବା। ଆପଣମାନେ ଦେଖିପାରୁଥିବେ ଏହି ଦେଶୀ ମସରୁମ୍ ଫ୍ରାଏ ରୋଟି ସହିତ ଯେମିତି ଖାଇବାକୁ ଭଲ ଲାଗିଥାଏ, ପଖାଳ ସହିତ ତ ଆହୁରି ମଜାଦାର ଲାଗିଥାଏ। ଆପଣ ଗରମ ଭାତ ସହିତ ବି ଏହାକୁ ଖାଇପାରିବେ। ଏହାକୁ ଆପଣ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ଦେଇ ମୋତେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଏହିପରି ଭଲସେ ଛତୁ ଫ୍ରାଏ ହେଇଯିବା ପରେ ତାପରେ ଆମେ ଗୋଟେ ପାତ୍ରକୁ ତାକୁ କାଢ଼ି ନେବା। ତାପରେ କିଛି ତେଲ ନେଇ ସେଥିରେ ଫାଷ୍ଟ ଜିରା ପକାଇବା। ଜିରା ପକାଇବା ପରେ ଜିରା ଟିକେ ଫ୍ରାଏ ହେଇସାରିବା ପରେ ତାପରେ ରଖିଥିବା ଲଙ୍କା ରସୁଣ ଛେଚାକୁ ସେଇଥିରେ ପକାଇ ଫ୍ରାଏ କରିନେବା। ଏହାକୁ ବେଶୀ ଫ୍ରାଏ କରିବେ ନାହିଁ, ରସୁଣଟା ଟିକେ କଞ୍ଚାଳିଆ ରହିଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ରଖିଥିବା ମସରୁମ୍ ଆଉ ଆଳୁକୁ ସେଇଥିରେ ପକାଇଦେବା ଆଉ ଟିକେ ଭଲ ଭାବରେ ଚଲେଇଦେବା। ଆପଣମାନେ ଦେଖିପାରୁଥିବେ 2ରୁ 3 ମିନିଟ୍ ଏହାକୁ ଫ୍ରାଏ କରିବା ପରେ ଏହା କିପରି ସୁନ୍ଦର ସୁଆଦିଆ ଦେଖାଯାଉଛି। ତାପରେ ଆମେ ଗୋଟେ ପ୍ଲେଟ୍କୁ ଏହାକୁ ବାହାର କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏହା। ଦେଖିବାକୁ ଯେପରି ସୁନ୍ଦର, ଖାଇବାକୁ ସେପରି ସୁଆଦିଆ।